Hello everyone, welcome back to my channel. ମୁଁ ତିତାନି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଗୋଟେ ସୁନ୍ଦର ରେମେଡ଼ି ଗୋଲାପ ଗଛରେ ଘରୋଇ ଜିନିଷ ଦେବା। ଚାଲନ୍ତୁ ପ୍ରସ୍ତୁତ କରିବା। ସେଥିରେ ନୂଆ ନୂଆ ଗ୍ରୋଥ୍ ଆସିବ, ଫୁଲ କଡ଼ ଭରପୁର ହେବ, ବଡ଼ ବଡ଼ ସାଇଜ୍ ଫୁଲ ହେବ, ଗଛର ଗ୍ରୋଥ୍ ହେବ। ଫୁଲ ଫୁଟି ସାରିଲା ପରେ ଦୁଇଟା ପତ୍ର ତଳକୁ ଡାଳ କାଟି ଦିଅନ୍ତୁ। ତା'ର ତଳକୁ 2 3ଟା ବ୍ରାଞ୍ଚ ନିହାତି ଆସିବ। ଏଠୁ ସମ୍ପୂର୍ଣ୍ଣ ଗୋଲାପ ଗଛ ଖରାରେ ରଖନ୍ତୁ। ପତ୍ର କଲିଆ ସାଇନ୍ ସାଇନ୍ ଦେଖାଯିବ, ଖାଦ୍ୟ ସଂଗ୍ରହ କରିବ, ବେଶୀ ଶୀଘ୍ର ପୋକ ଲାଗିବନି। ଏମିତି ଖରାପ ପତ୍ର ତଳୁ ଛିଣ୍ଡେଇ ଦିଅନ୍ତୁ। କଟିଂ ତଳକୁ ଯଦି ଡାଳ ଆସୁଛି, ତାହେଲେ ଜଙ୍ଗଲୀ ଡାଳକୁ କାଟି ଦିଅନ୍ତୁ। ପାଣି ସବୁବେଳେ ଦେଖିକିରି ଦିଅନ୍ତୁ। ମାଟି ସବୁବେଳେ ମଏଶ୍ଚର ରହିଥିବ, ତା ଡ୍ରେନେଜ୍ ହୋଲ୍ଟା ଭଲ ଭାବରେ ଥିବ, ଯେମିତି ତଳକୁ ପାସ୍ କରିଯାଉଥିବ, ନହେଲେ ତା'ର ମୂଳ ସଢ଼ିଯିବାର ସମ୍ଭାବନା ଥାଏ। ଆପଣମାନେ ଯେକୌଣସି ଫର୍ଟିଲାଇଜର୍ ଦେଉଛନ୍ତି, ପ୍ରତ୍ୟେକ ଗୋଲାପ ଗଛ ମୂଳକୁ ଏମିତି ଖୁସେଇ ଦିଅନ୍ତୁ, ଯାହାଫଳରେ କି ତା ମୂଳକୁ ଯାଇପାରିବ ଅକ୍ସିଜେନ୍। ଚା ପତିରେ ଅର୍ଗାନିକ୍ ନ୍ୟାଚୁରାଲ୍ ଫର୍ଟିଲାଇଜର୍ କାମ କରିଥାଏ। ଏଥିରେ ବହୁତ ମାତ୍ରାରେ ନାଇଟ୍ରୋଜେନ୍ ଥାଏ, ଯାହାଫଳରେ କି ଗଛ ମୂଳକୁ ଏସିଡ଼ିଟି କରିଥାଏ, ମାଟିକି ଉର୍ବର କରିଥାଏ, ଗ୍ରୋଥ୍ ମଧ୍ୟ କରିଥାଏ। ରସୁଣ ମୁଁ ନେଇଛି। ରସୁଣରେ ସଲଫର, ପଟାସିୟମ୍ ବହୁତ ମାତ୍ରାରେ ଅଛି, ଗଛକୁ ପୋକ ଦେହରୁ ରକ୍ଷା କରିଥାଏ। ଆଲୋଭେରାରେ ଅର୍ଗାନିକ୍ ନ୍ୟାଚୁରାଲ୍ ଫଞ୍ଜିସାଇଡ଼୍ ଥାଏ। ନ୍ୟାଚୁରାଲ୍ ହରମୋନ୍ ପ୍ରତ୍ୟେକ ଗଛ ନୂଆ ତିଆରି କରିଥାଏ। ଏଥିରେ ପୋକମାନଙ୍କୁ ସଂଶୋଧନ କରିଥାଏ। ଏଇଭଳିଆ ଆକୁ ଦୁଇଟାଙ୍କୁ ମିଶାଇକିରି ଜୁସ୍ କରିକିରି ତା'ର ପାଣିକି ପ୍ରତ୍ୟେକ ଗଛରେ ଦିଅନ୍ତୁ, ଗଛରେ ସ୍ପ୍ରେ କରନ୍ତୁ ଆଉ ତା ମୂଳରେ ଦିଅନ୍ତୁ। କୌଣସି ଗଛରେ ପୋକ ଲାଗିବନି କିମ୍ବା ପତ୍ରମଡ଼ା ରୋଗ ହେବନି। ଏଇସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ରସୁଣ ଆଲୋଭେରାକୁ ଜୁସ୍ କରିଦେଇଛେ। ଆକୁ ଆମେ ଏମିତି ଛାଣି ନେବା। ଗୋଟେ ପାତ୍ରରେ ଏମିତି ଜୁସ୍କୁ ଛାଣି ନେବା। ଆକୁ ଛାଣି ସାରିଲା ପରେ ଏଇ ଖଦଡ଼ ଅଂଶକୁ ଆପଣମାନେ ଫୋପାଡ଼ିବେନି, ଆକୁ ଗୋଟେ ଦିନ ପାଇଁ ପାଣିରେ ପକାଇଦେବେ। ତାର ଫର୍ଟିଲାଇଜରକୁ ସବୁ ଗଛରେ ଦେବେ, କୌଣସି ଗଛ ଅସୁବିଧା ହେବନି, ବରଂ ପୋକ ଦୟାରୁ ରକ୍ଷା କରିବ। ଏ ଯେଉଁ ପାଣି ଆମେ ଛାଣି ନେଲେ, ସେଇ ପାଣିକି ଆମେ ଏଭଳି ଗୋଟେ ସ୍ପ୍ରେ ବୋତଲରେ 20 ML କିମ୍ବା 100 ML ରେ 1 ଲିଟର ପାଣିରେ ଆପଣମାନେ ଏମିତି ଦେଇକିରି ସବୁ ଗଛରେ ସ୍ପ୍ରେ କରିବେ। ଗଛ ପତ୍ରରେ ପୋକ ଲାଗିବନି କିମ୍ବା ତା ମୂଳରେ ଫଙ୍ଗସ୍ ଲାଗିବନି। ଏଭଳି ଭାବରେ ସବୁ ଗଛରେ ଆପଣମାନେ ସ୍ପ୍ରେ କରିବେ। ଯେତେ ପ୍ରକାର ରଖିଛନ୍ତି ଗୋଲାପ ଗଛ, ସେଇ ଗଛରେ ସବୁ ଏଇଭଳି ଭାବରେ ଆପଣମାନେ ସ୍ପ୍ରେ କରିବେ ଆଉ ଦେଖିବ ଫୁଲ କଡ଼ରେ ଭର୍ତ୍ତି ହେବ, ଗଛ ଗ୍ରୋଥ୍ କରିବ ଆଉ ତା'ର ଏଇଭଳି ଭାବରେ ନୂଆ ନୂଆ କଲି ଆସିବ। କେତେ ସୁନ୍ଦର ସୁନ୍ଦର ତା'ର ସବୁ କଲିଆ ଆସିଯାଇଛି, ନୂଆ ନୂଆ କଲି। ଏଇ ଛୋଟ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ, ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଭଲ ହେଇଥାନ୍ତୁ। ଜୟ ଜଗନ୍ନାଥ।